ଆପଣଙ୍କୁ ତୃତୀୟ ମଡ୍ୟୁଲକୁ ସ୍ୱାଗତ, ଯେଉଁଠାରେ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରି ନିଜ ବ୍ୟବସାୟକୁ କିପରି ଗଢ଼ିପାରିବେ ଏବଂ ବଢ଼ାଇ ପାରିବେ ତାହା ଶିଖିବେ। ଏହି ମଡ୍ୟୁଲରେ ଆମେ କିପରି ବିଜ୍ଞାପନ ସୃଷ୍ଟି କରିବା ସେ ବିଷୟରେ ଆଲୋଚନା କରିବା, ଯାହା ହ୍ୱାଟ୍ସଆପ୍ରେ କ୍ଲିକ୍ ହେବ। ଆସନ୍ତୁ ଦେଖିବା। ଏବେ ମହତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ହ୍ୱାଟ୍ସଆପ୍ରେ ଆସିଲା ଭଳି କୌଣସି କାର୍ଯ୍ୟକଳାପ ଚଲାଇବା ପୂର୍ବରୁ ଏହା ଜରୁରୀ ଯେ ଆପଣ ଆପଣଙ୍କ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ନମ୍ବର ସହିତ ସଂଯୋଗ କରିଥିବେ। ତେଣୁ ଏହା ଆପଣଙ୍କ ସ୍କ୍ରିନରେ ଦେଖୁଥିବା ପରି ଅତି ସହଜରେ କରାଯାଇପାରିବ। ଆପଣ ଆପଣଙ୍କ ଫେସବୁକ୍ ପେଜକୁ ଗଲେ ଆପଣ ଗୋଟେ ବିକଳ୍ପ ପାଇବେ, ଯେଉଁଠି ଲେଖା ହୋଇଥିବ କ୍ରିଏଟ୍ ଆକ୍ସନ ବଟନ, ଯେଉଁଠି ଆପଣ ହ୍ୱାଟ୍ସଆପ୍ ଚୟନ କରିପାରିବେ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଯୋଡ଼ିପାରିବେ। ଫେସବୁକ୍ ଆପଣଙ୍କୁ ଏକ କୋଡ୍ ପଠାଇବ ଏବଂ ଏହା ଯାଞ୍ଚ ହେବା ପରେ ଆପଣଙ୍କର ହ୍ୱାଟ୍ସଆପ୍ ଆପଣଙ୍କର ବ୍ୟବସାୟ ପୃଷ୍ଠା ସହିତ ଲିଙ୍କ ହେବ। ଯଦି ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ କରିଲା ଭଳି ଏକ ଅଭିଯାନ ଚଲାଇବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କର ବିଜ୍ଞାପନ ପରିଚାଳକକୁ ଯାଆନ୍ତୁ। ବର୍ତ୍ତମାନ ବିଜ୍ଞାପନ ପରିଚାଳକରେ ଆପଣ ଆଗକୁ ବଢ଼ିବାକୁ ଚାହାନ୍ତୁ ଏବଂ ଏକ ଅଭିଯାନ ସୃଷ୍ଟି କରନ୍ତୁ ବୋଲି କହୁଥିବା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଏନଗେଜମେଣ୍ଟ ଉଦ୍ଦେଶ୍ୟ ଚୟନ କରିବାକୁ ହେବ। ଏନଗେଜମେଣ୍ଟ ସେହି ଉଦ୍ଦେଶ୍ୟ ଅଟେ ଯାହା ଆମକୁ ଚୟନ କରିବାକୁ ହେବ, ଯେମିତିକି ଆମେ ବିଜ୍ଞାପନ ଚଲାଇଲେ ତାହା ହ୍ୱାଟ୍ସଆପ୍ରେ କ୍ଲିକ୍ ହେବ। ଏହାକୁ ସେଟ୍ କରିବା ମାତ୍ରେ ଏବଂ ଏନଗେଜମେଣ୍ଟ ଅବଜେକ୍ଟିଭ ସିଲେକ୍ଟ କରିବା ମାତ୍ରେ ଆପଣଙ୍କ ଆଡ୍ ସେଟ୍ରେ ଆପଣଙ୍କୁ ଏକ ଅପସନ୍ ମିଳିବ। ଆପଣ ବାର୍ତ୍ତାଳାପ କେଉଁଠାରେ ହେବାକୁ ଚାହୁଁଛନ୍ତି, ଲୋକମାନେ ଆପଣଙ୍କ ସହିତ କେଉଁଠାରେ କଥା ହେବାକୁ ଚାହାନ୍ତି, ସେଗୁଡ଼ିକ ମେସେଜିଂ ଆପ୍ ହେବ। ଆପଣ ମେସେଜିଂ ଆପ୍ ଚୟନ କରିବେ, ହ୍ୱାଟ୍ସଆପ୍ ଚୟନ କରିବେ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ଆପଣ ଗ୍ରହଣ କରିବେ ତାହା ହେଉଛି ଆପଣଙ୍କର ଦର୍ଶକ ସୃଷ୍ଟି କରିବା। ଥରେ ଆପଣ ଏହା କରିବା ପରେ ଆପଣଙ୍କୁ କିଛି ମେସେଜିଂ ଗନ୍ତବ୍ୟସ୍ଥଳ, ଟାର୍ଗେଟ ଏବଂ ଅପ୍ଟିମାଇଜେସନ ଲକ୍ଷ୍ୟ ଯୋଡ଼ିବାକୁ ପଡ଼ିବ। ଏହାର ଅର୍ଥ ଆପଣ କେଉଁ ପ୍ରକାରର ନିର୍ଦ୍ଦିଷ୍ଟ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି ଏବଂ ହ୍ୱାଟ୍ସଆପ୍ ସେହି ମେସେଜିଂ ଗନ୍ତବ୍ୟସ୍ଥଳ ହେବ ତାହା ସ୍ପଷ୍ଟ ଭାବରେ ଦର୍ଶାଇବା ଆବଶ୍ୟକ। ତେବେ ନିଜ ଅଭିଯାନର ନାମ ଦିଅନ୍ତୁ, ଯେପରି ଏଠାରେ ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଆପଣଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉଭୟରେ ନିଜ ବିଜ୍ଞାପନ ଦେଖାଇବାକୁ ଚାହୁଁଥିବେ ଏବଂ ଲୋକମାନେ ଏହା ଉପରେ କ୍ଲିକ୍ କରନ୍ତୁ ବୋଲି ଆପଣ ଚାହୁଁଥିବେ, ନିଜ ଫେସବୁକ୍ ପେଜକୁ ସିଲେକ୍ଟ କରନ୍ତୁ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ସିଲେକ୍ଟ କରନ୍ତୁ। ଏହା ସେମାନଙ୍କୁ ଆପଣଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରିବାକୁ ଅନୁମତି ଦେବ। ତାପରେ ଏହା ଜରୁରୀ ଯେ ଯେତେବେଳେ ଆପଣ ଏକ ବିଜ୍ଞାପନ ସୃଷ୍ଟି କରୁଛନ୍ତି, ପ୍ରତିଛବି କିମ୍ବା ଭିଡିଓ ଯୋଡୁଛନ୍ତି କିମ୍ବା ଆପଣଙ୍କ ବିଜ୍ଞାପନର ବର୍ଣ୍ଣନା କରୁଛନ୍ତି, creative 9:16 story format ଏବଂ ଷ୍ଟାଟିକ୍ ବିଷୟବସ୍ତୁ 1:1, 4:5 ହେବା ଉଚିତ। ଆପଣଙ୍କର ଅଫର ଯୋଡ଼ନ୍ତୁ, ଆପଣଙ୍କର ଉତ୍ପାଦଗୁଡ଼ିକ ଯୋଡ଼ନ୍ତୁ। ଏହାକୁ ଯଥା ସମ୍ଭବ ସରଳ ରଖନ୍ତୁ। ଠିକ୍ ଅଛି, ହ୍ୱାଟ୍ସଆପ୍ରେ ସେହି ଚାଟ୍ ପରି ଆପଣଙ୍କର ପ୍ରାଥମିକ ଟେକ୍ସଟ ଏବଂ ହେଡଲାଇନ୍ ଯୋଡ଼ନ୍ତୁ, ଯେମିତିକି ଚାଟ୍ ଅନ୍ ହ୍ୱାଟ୍ସଆପ୍ ଏବଂ ତାପରେ କଲ୍ ଟୁ ଆକ୍ସନ ଦିଅନ୍ତୁ, ଯାହା ହେବ "Send message to WhatsApp now"। ଆପଣଙ୍କୁ ଆଉ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଯାହା ହେଲା ଆପଣଙ୍କର ବଜେଟ୍ ଯୋଡ଼ିବା, ଯାହାର ଅର୍ଥ ଆପଣ ଦୈନିକ କେତେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ବୁଝିପାରିଲେ ତ? ତେବେ ଏହା ଏକ ଦୈନିକ ବଜେଟ୍ ହୋଇପାରେ କିମ୍ବା ଏକ ଆଜୀବନ ବଜେଟ୍ ହୋଇପାରେ। ଏକ ବିଜ୍ଞାପନ ସେଟ୍ରେ ଆପଣଙ୍କ ଦର୍ଶକ ଚୟନ କରିବା ବେଳେ ଆପଣ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ବିଜ୍ଞାପନ ଚଲାଇବାକୁ ଚାହାନ୍ତି ଯାହା ହ୍ୱାଟ୍ସଆପ୍ରେ କ୍ଲିକ୍ ହେବ, ତେବେ ଆପଣ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ ଆପ୍ ଆକାଉଣ୍ଟ ସହିତ ଯୋଗାଯୋଗ କରିବା ପାଇଁ ଏକ ଉପାୟ ପ୍ରଦାନ କରିବାକୁ ଚାହିଁବେ। ଏହା ଜରୁରୀ ନୁହେଁ ଯେ ଆପଣଙ୍କୁ ସବୁବେଳେ ଅନଲାଇନ୍ ହେବାକୁ ପଡ଼ିବ। ଏଥିପାଇଁ ଏକ ମେସେଜ ଟେମ୍ପଲେଟ୍ ସୃଷ୍ଟି କରିବାକୁ ଚାହିଁବେ, ଯାହାର ଅର୍ଥ ହେଉଛି ଆପଣ ଏହି ବିକଳ୍ପଗୁଡ଼ିକ ମଧ୍ୟରୁ ଗୋଟିଏ ଚୟନ କରିବାକୁ ଚାହିଁବେ। ଏହା ଏକ ସ୍ୱୟଂଚାଳିତ ଚାଟ୍ ହୋଇପାରେ, ଏହା ଆରମ୍ଭ ବାର୍ତ୍ତାଳାପ ହୋଇପାରେ ଏବଂ ତାପରେ ଆପଣ ବାରମ୍ବାର ପଚରା ଯାଉଥିବା ସମସ୍ତ ପ୍ରଶ୍ନ ଫ୍ୟାକ୍ସ ଯୋଡ଼ିପାରିବେ। ଲୋକମାନେ ତାପରେ ବାରମ୍ବାର ପଚରା ଯାଉଥିବା ସମସ୍ତ ପ୍ରଶ୍ନ ଦେଖିପାରିବେ। ସେମାନେ ଏହା ଉପରେ କ୍ଲିକ୍ କରିବେ ଏବଂ ଏହାକୁ ହ୍ୱାଟ୍ସଆପ୍ରେ ପଠାଇବେ। ଏବଂ ଏହା ଉପରେ ଆଧାର କରି ଆପଣ ଏକ ସ୍ୱୟଂଚାଳିତ ଚାଟ୍ କରିପାରିବେ, ଯେଉଁଠାରେ ଆପଣ ଆପଣଙ୍କର ସୂଚନା ସଂଗ୍ରହ କରିବା ସହିତ ଅଧିକ ପାରସ୍ପରିକ ସମ୍ପର୍କ ମଧ୍ୟ କରିପାରିବେ। ତେବେ ଆପଣଙ୍କୁ ଏହିପରି ଭାବରେ ଆପଣଙ୍କର ବିଜ୍ଞାପନ ଅଭିଯାନ ଯୋଜନା କରିବାକୁ ପଡ଼ିବ, ଯାହା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପ୍ରଦର୍ଶିତ ହେବ ଏବଂ ଲୋକମାନେ ଏହା ଉପରେ କ୍ଲିକ୍ କରିବା ମାତ୍ରେ ସେମାନେ ହ୍ୱାଟ୍ସଆପରେ ସିଧାସଳଖ ଆପଣଙ୍କ ସହ ଯୋଗାଯୋଗ କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହ ଦେଖାହେବ।